ᱦᱚᱭ ᱠᱟᱛᱮ ᱥᱟᱹᱨᱤᱜᱮ ᱟᱫᱚ ᱵᱟᱹᱭ ᱵᱟᱹᱭᱛᱮᱢ ᱥᱟᱦᱟ ᱠᱟᱛᱮᱢ ᱵᱮᱨᱮᱫ ᱮᱱᱟ ᱟᱢ ᱫᱚ ᱤᱭᱟᱹ ᱠᱟᱛᱮᱢ ᱵᱮᱨᱮᱫ ᱮᱱᱟ ᱱᱚᱛᱮ ᱠᱟᱛᱮ ᱰᱟᱭᱞᱚᱜ ᱛᱟᱢ ᱦᱟᱸᱰᱮ ᱢᱮᱱᱟᱜᱼᱟ ᱜᱤᱫᱽᱨᱟᱹ ᱠᱷᱚᱱ ᱟᱢ ᱦᱟᱸᱜ ᱚᱱᱟ ᱤᱫᱩ ᱪᱚ ᱢᱟᱱᱮ ᱵᱩᱡᱷᱟᱹᱣ ᱢᱮ ᱪᱮᱫ ᱪᱤᱠᱟᱹᱜᱼᱟ ଜାଣିଛି ସେଟା ସାର୍ର ପରିଣତ ନୁହଁ ସାର୍ର ପରିଣତ ନା ସାର୍ ବୋତା କାହିଁ ଗଲା ମାର୍ପିଟ ଅଛି ଯେ ପଦ ତାକେ ଆମେ ଯାହା କରୁଛୁ କରୁ ଏବେ ତୋର ପା ନାଇଁ ଆସେ ସୁନୀଲ ତ ଧର୍ବ ନୁକିନ ନୁକିନ ହଜୁ କରା କୁଡିଏ ବାବା ନା ଫିଲ୍ମ ରେ ଦୁର୍ଦ୍ଧାନ୍ତ ଭିଲିଆନ କିନା କିନ୍ତୁ ବାନାର ପ୍ରଡ୍ୟୁସର ଆର୍ ନୁଇ ହେ ମଟାମ ଭିଲିଆନ କିନା କିନ୍ତୁ କଣ୍ଟ୍ରାକ୍ଟର କିନା ନାଇଁ ନା ଫିଲ୍ମ ତ କଣ୍ଟ୍ରାକ୍ଟର ଅଛେ ସରପଞ୍ଚ ତେ ମାନେ ଲେଖା ସୋ କଣ୍ଟ୍ରାକ୍ଟର କି ହଁ ନୁଇ ଦିନ କୁଡ଼ିଏ ବାବା କିନା ଭିଲିଆନ କିଏ ହିରୋ ଠେନ୍ ବାକ ଜମା ଅଛ ୟା ଉନି ହିରୋ ନା ଲଭ କା କିନ୍ ଦେଲା ଯିବି ନୁଇ ଦୋ କିନା ଆଜି ହେପର ରା ସୁଗି ଆନନ୍ଦ ସୁରଇ ପିତା ତା ପାଖରେ ଗୋଟେ ପାଠ ଦରକାର କଥା ଡାଲ ଆର୍ ଦାକା ଡାଲ ଆର୍ ଦାକା ରାବା ଲଡ଼ା ମୁଜୁ କଣ ଡନ୍ ଚେକ କ'ଣ ଦେଖା ଯାଉ ମିଶେ ଡନ୍ ହେଲେ ଏଠି ମୁଦା ହଉଛେ କିନା ରହଡ଼ ଯାକ ମଜ ବୁଝା ବତା ତ ଗୋଟେ ସମ୍ଭାବ କ'ଣ ଅଛି ଅନେକ ଇଏରେ ମୁଁ ଏକବାର ଫଟୋ କରୁଛି ମୁଁ ତ ହିରୋଇନ ଆଜ ଏକନା ଲେନ ପୁନ ନିକଲି ଦିସମ ଠେନ ଆପିନ ଦକ୍ଚୁଲେ ଚେ ରୁଲ ତେ ନୋ ଚେ ଆକ୍ଟିନ ତେ ବିନ କମି କାନ ଡ ଲେବିନ ହିରୋଇନ ଲେବିନ ହିରୋଇନ ଆଜ ତେ ବିନ କମି କାନ ନୋ ଲିନ ଦୋ ହିରୋଇନ ଆୟୋ ଲେକା ତେ ଆକ୍ଟିନ ଏଟା ହାଇ ହିରୋଇନ ଆୟୋ ବେଲେ ବେଷ୍ଟ ଲେବିନ ବି ଆନ୍ତ ଲିନ ଉପା ତୁମ ଚଲା ମୋ ଖା ଲେ ନେ ମା ଲେବିନ ସାବିତ୍ରୀ ମୁର୍ମୁ ନୂଆ ପ୍ରଡକ୍ସନ ରେ ହିରୋଇନ ଆଜ ଆଇବା ରୋଲ ᱤᱧ ᱫᱚ ᱦᱤᱨᱳᱭᱤᱱ ᱟᱡ ᱟᱭᱳᱣᱟᱜ ᱤᱧ ᱨᱚᱞᱮᱜᱼᱟ ᱧᱩᱛᱩᱢ ᱛᱟᱢ ᱧᱩᱛᱩᱢ ᱛᱟᱵᱤᱱ ᱫᱚ ᱥᱟᱵᱤᱛᱨᱤ ᱢᱩᱨᱢᱩ ᱟᱹᱛᱩ ᱡᱟᱹᱥᱤᱯᱩᱨ ᱟᱨ ᱤᱧ ᱫᱚ ᱦᱤᱨᱳᱭᱤᱱ ᱟᱭᱳᱣᱟᱜ ᱱᱟᱦᱟᱜ ᱨᱚᱞᱤᱧ ᱦᱟᱛᱟᱣ ᱠᱟᱜᱼᱟ ᱚᱱᱟ ᱱᱟᱦᱟᱜ ᱨᱚᱞ ᱥᱚᱨᱴ ᱯᱷᱤᱞᱤᱢ ᱟᱹᱰᱤ ᱡᱳᱥ ᱞᱮ ᱪᱩᱴᱟᱹᱣ ᱯᱷᱤᱞᱤᱢ ᱨᱮ ᱱᱚᱣᱟ ᱛᱩᱨᱤᱢ ᱨᱮ ᱱᱚᱣᱟ ᱥᱚᱨᱴ ᱯᱷᱤᱞᱤᱢ ᱨᱮ ᱮᱨᱡᱩᱨ ᱥᱩᱨ ᱞᱮ ᱪᱟᱹᱞᱩ ᱟᱠᱟᱫᱟ ᱫᱟᱫᱟ ᱠᱤ ᱯᱷᱚᱴᱚ ᱮᱛᱤ ᱨᱚᱞ ᱱᱟᱭ ᱠᱚᱨᱛᱮ ᱪᱚᱛᱨᱟ ᱦᱮᱭ ᱜᱮᱞᱟ ᱠᱟᱛᱮ ᱵᱷᱤᱰᱤᱭᱳ ᱫᱚ ᱠᱷᱟᱹᱱᱤ ᱱᱤ